ଗୋଟିଏ ବାପାର ଶେଷ ଆଶା ଥାଏ ମଶାଣିକୁ ଗଲାବେଳେ ପୁଅ କାନ୍ଧରେ ଯିବ, କିନ୍ତୁ ଏ ସମାଜ ତାକୁ କରାଇ ଦେଇନାହିଁ। ଏହି ପରିସ୍ଥିତି ଦେଖିବାକୁ ମିଳିଛି ଗଗନ ବିହାରୀ ଓଝାଙ୍କ ଘଟଣାରେ। ଦୀର୍ଘଦିନ ଧରି ନିଜ ପୁଅର ମୃତ୍ୟୁର ଘଟଣାର ନ୍ୟାୟ ପାଇବା ପାଇଁ ସେ ଏ ଥାନାରୁ ସେ ଥାନା, ଏ ଅଫିସରୁ ସେ ଅଫିସ, ଏମିତିକି ହାଇକୋର୍ଟର ଦ୍ୱାରସ୍ଥ ହେଇ ମଧ୍ୟ କୌଣସି ଫାଇଦା ମିଳିନାହିଁ। ଏପରିକି ବହୁବାର ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ ମଧ୍ୟ ପୋଲିସ ଏହାର କୌଣସି ତଦନ୍ତ ନକରି ବରଂ ଘଟଣାକୁ ଏଡ଼ାଇ ଦେଉଛି। ସୂଚନା ଅନୁଯାୟୀ, ବରପଦା ପଞ୍ଚାୟତର ଶ୍ରୀ ଓଝାଙ୍କ ପୁତ୍ର ଦୀପଜ୍ୟୋତି ଓଝାଙ୍କୁ ଗତ 5 ମାସ ତଳେ ହତ୍ୟା କରି କେଲୁଅ ନଦୀରେ ଫିଙ୍ଗି ଦେଇଥିଲେ। ଏହି ଘଟଣାର ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ଠାରୁ ଲଗାଇ ଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ୍ ରଞ୍ଜନ କୁମାର ଦାସଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଉପାୟ ନ ପାଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ମୃତପୁତ୍ରର ବାପା ମା ଏକ ଦାବି ରଖିଥିଲେ। ଯଦି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନ କରାଯାଏ, ତେବେ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହ ଅନଶନ କରିବେ ବୋଲି ମୃତ ଦୀପଜ୍ୟୋତିଙ୍କ ବାପା ଗଗନ ଓଝା କହିଛନ୍ତି। ଯାଜପୁରରୁ କାହ୍ନୁ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।